ଯଦି ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ କରିବାକୁ ଚାହୁଁଛନ୍ତି, ତ ଏବେ ଏଇ ତିନିଟି ସହଜ ଉପାୟ ଜାଣି ରଖନ୍ତୁ। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ଗ୍ରୋ କରିବାର ଏମିତି ତିନିଟି ସହଜ ଟିପ୍ସ କହିବି, ଯାହା ଦ୍ୱାରା ଆପଣଙ୍କ ଚ୍ୟାନେଲ ଧୀରେ ଧୀରେ ଗ୍ରୋ କରିବାକୁ ଲାଗିବ। ତ ଚାଲନ୍ତୁ, ଏବେ ଆରମ୍ଭ କରିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ, welcome କରୁଛି ଆଉ ଗୋଟେ ନୂଆ ଭିଡିଓ। ଚାଲନ୍ତୁ ଜାଣିବା ସେ ତିନିଟି ଟିପ୍ସ କଣ କଣ, ମାନେ ତିନିଟି ନିୟମ କଣ। ପ୍ରଥମ ନିୟମ କଣ ହେଉଛି ନିଶ୍। ତ ସାଙ୍ଗମାନେ, ପ୍ରଥମେ ଆପଣଙ୍କ ଚ୍ୟାନେଲର ବିଷୟ ଠିକ କରନ୍ତୁ। ମାନେ କଣ? ଆପଣଙ୍କ ନିଶ୍ ଠିକ କରନ୍ତୁ। ପ୍ରଥମେ ଏଇଟା ଠିକ କରନ୍ତୁ କି କୋଉ ପ୍ରକାର ଭିଡିଓ ଆପଣ ମାନେ ଲୋକଙ୍କୁ ଦେଖାଇ ପାରିବେ। ତ ସେଇ ପ୍ରକାର ଭିଡିଓ ଆପଣ ଭଲସେ କରିପାରୁଥିବା ଦରକାର। ସେମିତି ଗୋଟେ ନିଶ୍ ବାଛନ୍ତୁ। ଯଦି ଆପଣ ବ୍ଲଗ କରିପାରିବେ, ତ ବ୍ଲଗ ରିଲେଟେଡ ଭିଡିଓ ପୋଷ୍ଟ କରନ୍ତୁ। ଯଦି ଆପଣ ରୋଷେଇବାସ କରିବାକୁ ଭଲ ପାଆନ୍ତି, ତ ରୋଷେଇବାସ ରିଲେଟେଡ ଭିଡିଓ ପୋଷ୍ଟ କରନ୍ତୁ। ସେମିତି କରିବା ଦ୍ୱାରା କଣ ହେଇଥାଏ ନା, ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲକୁ ଠିକ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ଲାଗେ, ଯାହା ଦ୍ୱାରା ଆପଣଙ୍କର ଭାଇରାଲ ହବାର ଚାନ୍ସ ଅଧିକ ବଢି ଯାଇଥାଏ। ଏମିତି ଭୁଲ କେବେ ବି କରନ୍ତୁ ନାହିଁ। କଣ ପାଇଁ ମୁଁ ଏ କଥା କହୁଛି ନା, ଏମିତି ଅନେକ ଲୋକ ଅଛନ୍ତି, ଗୋଟେ ଚ୍ୟାନେଲ ଖୋଲି 10 ପ୍ରକାର ଭିଡିଓ ପୋଷ୍ଟ କରନ୍ତି। ଏମିତି କି ଆଜି ବ୍ଲଗ ଭିଡିଓ ପୋଷ୍ଟ କଲେ, ତ କାଲି କୁକିଂ ଭିଡିଓ ପୋଷ୍ଟ କଲେ। ତ ଏମିତି କରିବା ଦ୍ୱାରା ୟୁଟ୍ୟୁବ ଜାଣିପାରିନଥାଏ ଆପଣଙ୍କର କୋଉ ବିଷୟରେ ଚ୍ୟାନେଲ। ତ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଦ୍ୱିତୀୟ ନିୟମ କଣ ନା, ଥମ୍ବନେଲ ଆଉ ଟାଇଟେଲ। ସାଙ୍ଗମାନେ, ସବୁବେଳେ ଭଲ ଥମ୍ବନେଲ ଆଉ ଟାଇଟେଲ ତିଆରି କରିବାକୁ ଚେଷ୍ଟା କରନ୍ତୁ। କଣ ପାଇଁ ମୁଁ ଏ କଥା କହୁଛି ନା, ଲୋକମାନେ ପ୍ରଥମେ ଆପଣଙ୍କ ଥମ୍ବନେଲ ଆଉ ଟାଇଟେଲ ଦେଖିକି ଆପଣଙ୍କ ଭିଡିଓକୁ ଆସିଥାନ୍ତି। ଯଦି ଆପଣ ସେସବୁ ଭଲ କରୁନାହାନ୍ତି, ତ ଲୋକମାନେ ଆପଣଙ୍କ ଭିଡିଓକୁ ଦେଖିବେ ନାହିଁ, ଆପଣ ଯେତେ ବି ଭଲ ଭିଡିଓ କରିଥାନ୍ତୁ ନା କାହିଁକି। ସବୁବେଳେ ଚେଷ୍ଟା କରନ୍ତୁ ଥମ୍ବନେଲରେ କମ ଶବ୍ଦ ବ୍ୟବହାର କରିବା ଆଉ ବଡ ବଡ ଅକ୍ଷରରେ ଟାଇଟେଲ ଲେଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଭୁଲ ଭାଲ ଥମ୍ବନେଲ କି ଟାଇଟେଲ କେବେ ବି ଦିଅନ୍ତୁ ନାହିଁ। କଣ ପାଇଁ ନା, ଲୋକମାନଙ୍କୁ ବିଶ୍ୱାସ ଆପଣମାନଙ୍କ ଉପରେ ଉଠି ଯାଇପାରେ। ଯେଉଁ ବିଷୟରେ ଭିଡିଓ ବନେଇଛନ୍ତି, ତ ସେଇ ଟପିକରେ ଥମ୍ବନେଲ ଆଉ ଟାଇଟେଲ ଦିଅନ୍ତୁ। ତୃତୀୟ ନିୟମ କଣ ନା, କଣ୍ଟେଣ୍ଟ। ସାଙ୍ଗମାନେ, ସବୁବେଳେ ଭଲ ଭିଡିଓ ବା କଣ୍ଟେଣ୍ଟ ବନେଇବାକୁ ଚେଷ୍ଟା କରନ୍ତୁ, ଯେମିତିକି ଆପଣଙ୍କ ଭିଡିଓ ଲୋକମାନଙ୍କୁ ଭଲ ଲାଗୁଥିବ, ଲୋକମାନେ ସେଥିରୁ କିଛି ଶିଖି ପାରୁଥିବେ, ଜାଣିପାରୁଥିବେ। ସେମିତି କିଛି ଭିଡିଓ ବନେଇବାକୁ ସବୁବେଳେ ଚେଷ୍ଟା କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ସପ୍ତାହକୁ ଦୁଇରୁ ତିନିଟି ଭିଡିଓ ପୋଷ୍ଟ କରିବାକୁ। ପ୍ରତ୍ୟେକ ଭିଡିଓରେ ଚେଷ୍ଟା କରନ୍ତୁ ଲୋକମାନଙ୍କୁ କିଛି ନୂଆ ଶିଖେଇବାକୁ, ଜଣେଇବାକୁ ଆଉ ଲୋକମାନଙ୍କ ସମସ୍ୟାର ସମାଧାନ କରିବାକୁ। ଶେଷରେ ଗୋଟେ କଥା କହୁଛି ସାଙ୍ଗମାନେ, ସବୁବେଳେ ମନେ ରଖିବେ, ୟୁଟ୍ୟୁବର ସଫଳତା ରାତାରାତି କେବେ ମିଳିନଥିବ। ଆପଣଙ୍କ ପରିଶ୍ରମ ଆଉ ଧୈର୍ଯ୍ୟ ଏବଂ ଭଲ ଭଲ ଭିଡିଓ ହିଁ ଆପଣଙ୍କ ଚ୍ୟାନେଲକୁ ସବୁବେଳେ ଆଗକୁ ନେଇଯାଇଥାଏ। ତ ଆଜିର ଭିଡିଓରେ ମତେ ଏତିକି କହିବାର ଥିଲା। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନଙ୍କର ଯଦି ୟୁଟ୍ୟୁବ ଚ୍ୟାନେଲ ରିଲେଟେଡ କିଛି ବି କ୍ୱେଶ୍ଚନ ବା ଡାଉଟ ଥାଏ, ତ ବୁଝିପାରୁନାହାନ୍ତି, ତ ଆପଣମାନେ ମତେ ମୋ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଆଉ ମୁଁ ସେଇ ବିଷୟରେ ସେକେଣ୍ଡ ଭିଡିଓ ବନାଇବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ପରବର୍ତ୍ତୀ ଭିଡିଓରେ।